ସୁନ୍ଦର ଭାରତ ଦେଶ ଆମର। କେବଳ ଭାଗ୍ୟବାନ ବ୍ୟକ୍ତି ଜନ୍ମ ନେଇଥାନ୍ତି ଏଇ ପବିତ୍ର ଦେଶରେ। ଯୁଗ ଯୁଗ ଧରି ଏଇ ଦେଶର ମଥାରେ ମୁକୁଟ ସାଜିଛି ହିମାଳୟ ପର୍ବତ, ଆଉ ଏହାର ପାଦସେବା ନିଜେ କରୁଛି ମହାସାଗର। ହେଲେ ଭଗବାନଙ୍କର ସୃଷ୍ଟି ବି କେତେ ବିଚିତ୍ର! ଅଦ୍ଭୁତ ପ୍ରକାର ସନ୍ତୁଳନ ସେ ରକ୍ଷା କରିଥାନ୍ତି। ଯୋଉ ଯୁଗରେ ରାମଚନ୍ଦ୍ର ଥିଲେ, ସେଇ ଯୁଗରେ ଥିଲେ ରାବଣ। ଯୋଉ ପରିବାରରେ ଜନ୍ମ ହେଇଥିଲେ ପାଣ୍ଡବ ପାଞ୍ଚ ଭାଇ, ସେଇ ପରିବାରରେ ଥିଲେ କୌରବ 100 ଭାଇ। ଆଉ ଆଜିର ଯୁଗରେ ଆମକୁ ମିଳିଛି ପାକିସ୍ତାନ ଭଳି ପଡ଼ୋଶୀ ଜଣେ। ସେଇ ପାକିସ୍ତାନରେ ରହନ୍ତି କିଛିଟା ରାକ୍ଷସ, ଯିଏ ଧର୍ମ ନାଁରେ ଜିହାଦ କରି ଭାରତ ଉପରେ ସବୁବେଳେ ଆକ୍ରମଣ କରିଥାନ୍ତି। ସିଏ ଜମା ବି ଭାରତର ସଫଳତା ଆଉ ସମୃଦ୍ଧିକୁ ଦେଖିପାରି ନାହାନ୍ତି। ଆଜି ଆମେ ସେଇ ରାକ୍ଷସମାନଙ୍କ ଭିତରୁ ଜଣେ, ଯାହାଙ୍କର ନାଁ ହେଉଛି ମସୁଦ ଆଜାହ, ତାଙ୍କ ବିଷୟରେ କିଛି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗପ ପେଢୀରେ। ଆସନ୍ତୁ, ଆଜି କିଛି ଭଲ ଶୁଣିବା। ଅନେକ କାହାଣୀର ଆରମ୍ଭ ହେଇଥାଏ ଗୋଟେ ନିରୀହ ପରିବେଶରୁ। ଠିକ୍ ସେଇଭଳି ଆଜାରର କାହାଣୀଟି ବି ଆରମ୍ଭ ହେଇଥିଲା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଗୋଟେ ଛୋଟ ଜାଗା ବାହାୱଲପୁରରୁ, 1960 ଦଶନ୍ଧିରୁ। ଆଜାରର ଜନ୍ମ ହେଇଥିଲା ଗୋଟେ ସରକାରୀ ସ୍କୁଲର ହେଡମାଷ୍ଟର ପରିବାରରେ। ତାର 13 ଜଣ ଭାଇ ଭଉଣୀ ଥିଲେ। ଅନ୍ୟ ପିଲାମାନଙ୍କ ଭଳିଆ ଆଜାର ଯାଇଥିଲା ପ୍ରଥମେ ସରକାରୀ ସ୍କୁଲରେ ପାଠ ପଢିବା ପାଇଁ। ହେଲେ ସେ ଥିଲା ଭାରି ମେଧାବୀ। ସେଇଥିପାଇଁ ଆଜାରର ବାପା ତାକୁ ସୁଦୂର କରାଚିରେ ଗୋଟେ ମାଦ୍ରାସାରେ ପାଠ ପଢେଇବା ପାଇଁ ପଠେଇଥିଲେ। ସେଇ ମାଦ୍ରାସାର ନାଁଟି ଥିଲା ଜାମିଆ ଉଲୁମ ଉଲ୍ ଇସଲାମିଆ। ଏଇ ଅନୁଷ୍ଠାନଟି କାମ କରୁଥିଲା ଦେଓବନ୍ଦୀ ନୀତି ହିସାବରେ। ଦେଓବନ୍ଦୀ ମାନେ ଯୋଉଠି ପାରମ୍ପରିକ ଇସଲାମିକ ନ୍ୟାୟଶାସ୍ତ୍ର ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଆଉ ସେଇ ଅନୁଷ୍ଠାନର ଚାରି ଦ୍ୱାର ମଝିରେ ବୁଣା ହେଇଥିଲା ମଞ୍ଜି ଗୋଟେ କଟ୍ଟର ମୁସଲମାନ ମୌଳବାଦୀ ଆତଙ୍କବାଦୀର, ଯାହାର ନାଁ ଥିଲା ଆଜାର। ଆଜାର ବହୁତ ଅଳ୍ପ ଦିନରେ ଇସଲାମିକ ପୁସ୍ତକ ଗୁଡ଼ିକୁ ନିଜ ଆୟତରେ କରିଥିଲା। ଆଉ ସେବେଠୁ ହିଁ ତା ମୁଣ୍ଡରେ ପଶିଥିଲା ଯେ ଜିହାଦ ହଉଛି ସବୁ ମୁସଲମାନ ମାନଙ୍କର କର୍ତ୍ତବ୍ୟ। ଆଉ ସେବେଠୁ ହିଁ ସେ କାଶ୍ମୀରକୁ ନିଜର କର୍ମଭୂମି ବୋଲି ଭାବି ନେଇଥିଲା। ମାଦ୍ରାସାରୁ ନିଜର ପାଠପଢା ସାରିଲା ପରେ ଆଜାର ଯୋଗ ଦେଇଥିଲା ଗୋଟେ ଆତଙ୍କବାଦୀ ସଂଗଠନ, ଯାହାର ନାଁ ଥିଲା ହରକତ ଉଲ୍ ଅନସାର। ଏଇ ଆତଙ୍କବାଦୀ ସଂଗଠନଟି ଆଫଗାନିସ୍ତାନରେ କାମ କରୁଥିଲା। ସେଇଥିପାଇଁ ଆଜାର ଯାଇଥିଲା ଆଫଗାନିସ୍ତାନ। ଆଉ ସେଇଠି ହିଁ ତାର ପ୍ରଶିକ୍ଷଣ ଆରମ୍ଭ ହେଇଥିଲା ଗୋରିଲା ଯୁଦ୍ଧ ପାଇଁ। ଅଳ୍ପ ଦିନ ଭିତରେ ପ୍ରସିଦ୍ଧି ଲାଭ କରିଥିଲା ଆଜାର। ନିଆଁ ବାଣ ଭଳିଆ ସେ ଭାଷଣ ଦଉଥିଲା ଜିହାଦ ନାଁରେ। ପ୍ରଥମେ ପ୍ରଥମେ ଆଜାରର କାମ ଏଇଆ ଥିଲା ଯେ ହରକତ ଉଲ୍ ଅନସାର ପାଇଁ ସେ ଯୋଗାଡ଼ିବ ପଇସା। ସେଇଥିପାଇଁ ଆଜାର ଯାଇଥିଲା ଆଫ୍ରିକା ଆଉ ୟୁରୋପର ବହୁତ ଦେଶ। ସେଇଠି ଯାଇ ସେ ଯୁବକମାନଙ୍କୁ ରିକ୍ରୁଟ ବି କରୁଥିଲା ଆତଙ୍କବାଦୀ ସଂଗଠନରେ ମିଶିବା ପାଇଁ, ଆଉ ପଇସା ଯୋଗାଡୁଥିଲା ଏଇ ହରକତ ଉଲ୍ ଅନସାର ସଂଗଠନଟି ପାଇଁ। 1994 ମସିହାରେ ପ୍ରଥମ ଥର ପାଇଁ ଅବୈଧ ଭାବରେ ଆଜାର ପ୍ରବେଶ କରିଥିଲା ଭାରତର ଲାଇନ୍ ଅଫ୍ କଣ୍ଟ୍ରୋଲ ପାର କରି। ହେଲେ ଧରା ପଡ଼ିଥିଲା ବିଏସ୍ଏଫ୍ଙ୍କ ହାତରେ। ସେଇ ସମୟରେ ସିଏ ନିଜର ପରିଚୟ ଦେଇଥିଲା ଯେ ସେ ପାକିସ୍ତାନର ଗୋଟେ ସାମ୍ବାଦିକ ବୋଲି। କିନ୍ତୁ ବିଏସ୍ଏଫ୍ ତାକୁ ଜେଲରେ ଭର୍ତ୍ତି କରିଥିଲେ। ଆଜାର ରହିଥିଲା ଜମ୍ମୁର ଗୋଟେ ଜେଲରେ। 1994ରୁ 1999 ମସିହା ଭିତରେ ତିନି ଥର ଭାରତର ଅଲଗା ଅଲଗା ଜାଗାରେ ଅପହରଣର ମାମଲା ଆସିଥିଲା। ଆଉ ସେଇ ସମୟରେ ଅପହରଣକାରୀମାନେ ଡିମାଣ୍ଡ କରିଥିଲେ ଭାରତ ସରକାରକୁ ଯେ ଆଜାରକୁ ଛାଡ଼ିଦବା ପାଇଁ। ହେଲେ ସେଇ ସମୟରେ ଭାରତ ସରକାର ମାନି ନଥିଲା। ଗୋଟେ ଘଟଣା ଏଇଆ ବି ଅଛି ଯେ ଜେଲରେ ଥିଲାବେଳେ ଆଜାର ଆଉ ତାର କେତୋଟି ସାଥୀ ଜେଲ ଭିତରେ ସୁଡ଼ଙ୍ଗ କରି ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଜର ବିଶାଳକାୟ ଶରୀର ପାଇଁ ସୁଡ଼ଙ୍ଗ ଦେଇ ବାହାରକୁ ବାହାରି ପାରିନଥିଲା ଆଜାର। ବାକି ତାର ଯୋଉ ସାଥୀମାନେ ସୁଡ଼ଙ୍ଗ ଦ୍ୱାରା ବାହାରକୁ ବାହାରିଥିଲେ, ପରେ ପୋଲିସର ଏନକାଉଣ୍ଟର ଦ୍ୱାରା ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ଆଜାରକୁ ବାହାରକୁ ବାହାର କରିବା ପାଇଁ ପାକିସ୍ତାନ କାଉନସିଲେଟ ଭାରତର ବିଦେଶ ମନ୍ତ୍ରଣାଳୟକୁ ବି ଡିମାଣ୍ଡ କରିଥିଲା। କିନ୍ତୁ ଭାରତ ସରକାର ତାକୁ ବି ନାମଞ୍ଜୁର କରିଥିଲା। ପାକିସ୍ତାନର ଆତଙ୍କବାଦୀ ସଂସ୍ଥା ଗୁଡାକ ବ୍ୟତିବ୍ୟସ୍ତ ହେଇପଡ଼ିଥିଲେ ଆଜାରକୁ ଛଡ଼େଇବା ପାଇଁ। ଆଉ ସେଇଥିପାଇଁ ହାଇଜାକ୍ କରିଥିଲେ ଇଣ୍ଡିଆନ ଏୟାରଲାଇନ୍ସ ପ୍ଲେନ୍ ଆଇସି 814କୁ କାଠମାଣ୍ଡୁରୁ। ୟା ପରେ ସେମାନେ ଡିମାଣ୍ଡ କରିଥିଲେ 35 ଜଣ ଆତଙ୍କବାଦୀଙ୍କର ରିଲିଜ ପାଇଁ, ଯୋଉମାନେ ବନ୍ଦୀ ଥିଲେ ଭାରତର ଜେଲ ମାନଙ୍କରେ। ଏଇ ଲିଷ୍ଟରେ ପ୍ରଥମ ନାଁଟି ଥିଲା ମସୁଦ ଆଜାରର। ଭାରତ ସରକାର 171 ଜଣ ଭାରତୀୟଙ୍କୁ ଆଇସି 814ରୁ ଛଡ଼େଇବା ପାଇଁ ରାଜି ହେଇଥିଲା ତିନିଟି ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ, ଯାହା ଭିତରେ ଥିଲା ମସୁଦ ଆଜାର। ଜାଣି ରଖନ୍ତୁ, ଆଜାର ସହିତ ଆଉ ଗୋଟେ ଆତଙ୍କବାଦୀ ଓମାର ଶେଖକୁ ବି ଛାଡ଼ି ଦିଆଯାଇଥିଲା ସେହି ସମୟରେ, ଯିଏ ପରେ ଆମେରିକାନ ଜର୍ଣ୍ଣାଲିଷ୍ଟ ଡାନିଏଲ ପର୍ଲକୁ ମର୍ମନ୍ତୁଦ ଆକାରରେ କ୍ୟାମେରା ସାମ୍ନାରେ ମୁଣ୍ଡ କାଟି ହତ୍ୟା କରିଥିଲା। ରିଲିଜ ହେଲା ପରେ ମସୁଦ ଆଜାର ଆଫଗାନିସ୍ତାନରେ ମାସେ କାଳ ରହିଥିଲା ଆଉ ସେଇଠି ଦେଖା କରିଥିଲା ଅଲକାଇଦାର ନେତା ମୁଲ୍ଲା ଓମାର ଏବଂ ଓସାମା ବିନ୍ ଲାଦେନ ସହିତ। ଆଉ ପାକିସ୍ତାନ ଫେରିଲା ପରେ ଗଠନ କରିଥିଲା ଜୈଶେ ମହମ୍ମଦ ସଂଗଠନ, ଯାହାର ମାନେ ହେଲା ମହମ୍ମଦଙ୍କର ସେନାବାହିନୀ। ଦେଖୁ ଦେଖୁ ଜୈଶେ ମହମ୍ମଦରେ ସାମିଲ ହୋଇଥିଲେ ଅନେକ ପାକିସ୍ତାନୀ ଆଉ କାଶ୍ମୀରୀ ଯୁବକ। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପୁରାପୁରି ସାହାଯ୍ୟ କରୁଥିଲା ଜୈଶେ ମହମ୍ମଦର। ଜୈଶେ ମହମ୍ମଦ ଭାରତରେ ଅନେକ ଗୁଡ଼ିଏ ଆତଙ୍କବାଦୀ ଗତିବିଧି ଘଟେଇଛି, ଯାହା ମଧ୍ୟରୁ କେତୋଟି ମୁଖ୍ୟ ଆତଙ୍କବାଦୀ ଆକ୍ରମଣ ହେଲା: 2000 ମସିହାରେ ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ, 2001ରେ ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ, 2016ରେ ପଠାନକୋଟ ଆର୍ମି ବେସ୍ ଉପରେ ଆକ୍ରମଣ। ଏଇ ସବୁ ଆକ୍ରମଣ ପରେ ମସୁଦ ଆଜାର ଆଉ ଜୈଶେ ମହମ୍ମଦ ରହିଛି ଭାରତର କଡ଼ା ନଜରରେ। ଆଉ ଅପରେସନ ସିନ୍ଦୁରରେ ଟାର୍ଗେଟ କରାଯାଇଥିଲା ସେଇ ଭାୱଲପୁରର ମସଜିଦ ଆଉ ଘରଗୁଡାକୁ, ଯୋଉଠାରେ ମସୁଦ ଆଜାର ଆଉ ଜୈଶେ ମହମ୍ମଦ ନିଜର ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେଇଥାନ୍ତି। ଏଇ ଭାୱଲପୁରରେ ହିଁ ଅଜମଲ କସବ, ଡେଭିଡ ହେଡଲି ଆଉ ଆମେରିକାରୁ ଏକ୍ସଟ୍ରାଡାଇଟ୍ କରାଯାଇଥିବା ଆତଙ୍କବାଦୀ ତାହାୱନୁର ରାଣା ଟ୍ରେନିଂ ପାଇଥିଲେ। ଏଇ ମସଜିଦ ଆଉ ଜୈଶେ ମହମ୍ମଦର ଠିକଣା ଧ୍ୱଂସ କରିବା ଆମ ଭାରତୀୟ ସେନାବାହିନୀର ଗୋଟେ ବଡ଼ ପଦକ୍ଷେପ ଥିଲା ଅପରେସନ ସିନ୍ଦୁରରେ। ମସୁଦ ଆଜାର ଥିଲା ଗୋଟେ ମେଧାବୀ ଛାତ୍ର। ସିଏ ଚାହିଁଥିଲେ ଡକ୍ଟର, ଇଞ୍ଜିନିୟର ବା ସାଇଣ୍ଟିଷ୍ଟ ହେଇପାରିଥାନ୍ତା, ହେଲେ ସେ ବାଛିଥିଲା ଜିହାଦକୁ। ଆଉ କରାଚିରେ ଥିବା ସେଇ ମାଦ୍ରାସାଟି ତାକୁ ବନେଇଥିଲା ଗୋଟେ ଆତଙ୍କବାଦୀ। ଧର୍ମପରାୟଣ ଏବଂ ଧର୍ମାନ୍ଧ ଭିତରେ ପାର୍ଥକ୍ୟ ହଉଛି ଏଇ ମସୁଦ ଆଜାରର କାହାଣୀଟି। ଆଶା କରୁଛି ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖୁଥିବେ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ରହିଲି, ଜୟ ଜଗନ୍ନାଥ।